ରାଜ୍ୟରେ ଶିକ୍ଷକ ମରୁଡ଼ି। ପ୍ରଧାନ ଶିକ୍ଷକ ଶୂନ୍ୟ 1700ରୁ ଅଧିକ ହାଇସ୍କୁଲ ଖାଲି ପଡ଼ିଛି। 12000 ଶିକ୍ଷକ ଓ 6000 ଅଣଶିକ୍ଷକ ପଦବୀ। ମାତ୍ର 2-3 ଜଣ ଶିକ୍ଷକରେ ଚାଲିଛି ଶତାଧିକ ସ୍କୁଲ। ରାଜ୍ୟରେ ଶିକ୍ଷକ ମରୁଡ଼ିର ଉଗ୍ର ରୂପ। ରାଉରକେଲା ବାଲୁଘାଟ ବ୍ରାହ୍ମଣୀନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଶ୍ରେଣୀ ଅନୁସାରେ ଆବଶ୍ୟକ ଶିକ୍ଷକ ନିଯୁକ୍ତ ନ କରିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ରୋକଠକ ଶୁଣାଇ ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏବେ ଚାହୁଁଛୁ ଆମକୁ 7 ଦିନ ଭିତରେ ଟିଚର ଦରକାର, ନହେଲେ ଆମେ ଛୁଆଙ୍କୁ ଟିସି ଦେଇଦିଅନ୍ତୁ, ଆମେ ଆମ ଛୁଆଙ୍କୁ ନେଇକି ଅନ୍ୟ ସ୍କୁଲରେ ଆଡମିସନ କରିବୁ। ସରକାରର ବ୍ୟବସ୍ଥା କିଛି ନାହିଁ, ଖାଲି ଖାଇବାକୁ ଦେଇଦେଲେ ଛୁଆଙ୍କୁ ହେଉନି, ହେଲା ଖାଲି ଚକାଚକ ଘର କରିଦେଲେ ହେଉନି, ଛୁଆଙ୍କୁ ପଢ଼ା ଦରକାର। ଆମ ଫାଉଣ୍ଡେସନ ଆମ ଛୁଆ ହେଉଛନ୍ତି ଆମ ଲାଇଫ। ଆମର ଟିଚର ନାହାନ୍ତି, 200 ପିଲାରେ ମାତ୍ର 2 ଜଣ ଟିଚର ଅଛନ୍ତି, ତେଣୁ ଆମେ ତାଲା ବନ୍ଦ କରିଦେଇଛୁ। ଏବେ ପାଠ ପଢ଼ା ହେଉନି କିଛି, ଆଉ ସେଥିପାଇଁ ଆମେ ଟିଚର ମାଗୁଛୁ 5 ଜଣ। ପାଠ ପଢ଼ିବାର ଅସୁବିଧା ହେଉଛି ଓ ଆମେ ଭଲ ପାଠ ପଢ଼ିପାରୁନୁ, ଆଉ ଯଦି ଟିଚର ନ ଦେବେ ତାହେଲେ ଆମେ ସ୍କୁଲ ପାଇବୁନି, ତାଲା ବନ୍ଦ ରହିବ। ଏ ତ ଥିଲା ଗୋଟିଏ ପ୍ରାଥମିକ ସ୍କୁଲର ଚିତ୍ର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟରେ ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ମରୁଡ଼ି। ଓଡ଼ିଶାର ବିଭିନ୍ନ ବର୍ଗ ସ୍କୁଲରେ 12867 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ମୋଟ 6193 ସରକାରୀ ହାଇସ୍କୁଲରୁ 1728ରେ ନାହାନ୍ତି ପ୍ରଧାନ ଶିକ୍ଷକ। ଏଥିରୁ 813ଟି 5T ସ୍କୁଲ ହୋଇଥିବା ବେଳେ ଉତ୍କର୍ଷ ହାଇସ୍କୁଲରେ ମଧ୍ୟ 8 ପ୍ରଧାନ ଶିକ୍ଷକ ପଦବୀ ଖାଲି। 904ଟି ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନଥିବାରୁ ସହକାରୀ ଶିକ୍ଷକ କାମଚଳା ଦାୟିତ୍ୱରେ ଅଛନ୍ତି। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ 100ରୁ ଅଧିକ ସ୍କୁଲର ଏହି ଅବସ୍ଥା। ରାଜ୍ୟରେ ଥିବା 4323 5T ସ୍କୁଲରେ 38256 ଶିକ୍ଷକ ପଦବୀ ରହିଛି, କିନ୍ତୁ ଏଥିରେ 8533 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଫଳରେ ଜଣେ ଶିକ୍ଷକ 2 ଲେଖାଏଁ ବିଷୟ ପଢ଼ାଉଛନ୍ତି। ଗୁଣାତ୍ମକ ଶିକ୍ଷା କଥା ଛାଡ଼ନ୍ତୁ, ପ୍ରାଥମିକ ଜ୍ଞାନ ବି ସ୍କୁଲରେ ରହୁନାହିଁ। କୌଣସି ଛୁଆ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଚାହୁଁନାହାନ୍ତି, କାରଣ ଶିକ୍ଷକ ନାହାନ୍ତି। ଆଉ ସରକାର ଟି ସ୍କୁଲ କରୁଛନ୍ତି, ଟି ସ୍କୁଲ କରିକିରି ତାଙ୍କ ପିଲାକୁ କେବଳ ଠିକା ଦେବା ଛଡ଼ା ଏବଂ ସବୁଜ ମାନେ ରଙ୍ଗ କରିବା ଛଡ଼ା ତାଙ୍କର ଅନ୍ୟ କୌଣସି କାମ ନାହିଁ। ଚାରିଆଡ଼େ ବିଜେଡ଼ିର ଯେଉଁ କଲାର, ଚାରିଆଡ଼େ କାନ୍ଥ ବାଡ଼ ପାଇଖାନା ଚାରିଆଡ଼େ, ସେ 5T କ'ଣ ନେଉଟୁଛି କାହାର, ଖାଲି ଚୂନ ବଳି ଦେଇକିରି। ସ୍କୁଲରେ ତ ଶିକ୍ଷକ ନାହାନ୍ତି, ପାଠପଢ଼ା କ'ଣ ହେବ, ପିଲାଙ୍କ ଜୀବନ ଅନ୍ଧାର। ତେଣୁକରି 5T ମୋର ଅନୁରୋଧ, ତୁରନ୍ତ ସବୁ ସ୍କୁଲକୁ ଟିଚର ଆପଏଣ୍ଟମେଣ୍ଟ କରନ୍ତୁ। ଶିକ୍ଷକମାନଙ୍କର ଅଭାବକୁ ଖୁବ୍ ଶୀଘ୍ର ପୂରଣ କରାଯିବା ଦରକାର, କାରଣ ଅଭାବ ତ ରହିବ, ସରକାରୀ ପଦପଦବୀ ମଧ୍ୟ ଅନେକ ଖାଲି ପଡ଼ିଛି। ତେଣୁ ଯେହେତୁ ଆମେ ଅନ୍ୟମାନଙ୍କ ଅପେକ୍ଷା ଏକ ସ୍ୱଚ୍ଛଳ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଅଛୁ, ସରକାରୀ ଅର୍ଥନୀତି, ତେଣୁ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏ ଅଭାବକୁ ପୂରଣ କରିବା ପାଇଁ ସରକାର ଚେଷ୍ଟା କରିବେ। ଆମେ ଯେଉଁ ଯେଉଁ ଗୁଡ଼ିକ ଯାହା ଅଛି ଆପଣ ଜାଣିଛନ୍ତି, ଆମର ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ସମସ୍ତ ପ୍ରକ୍ରିୟା ସରିଛି। ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟିଏ କଥା ଅଛି ଅନ୍ ଦ ଲିଭ୍ ଅଫ୍ କୋର୍ଟ, ମୁଁ ଆଶାବାଦୀ ଯେ ଚଳିତ ମାସ ଶେଷ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପିଲାକୁ ଦେବୁ। ରାଜ୍ୟରେ ହାଇସ୍କୁଲ ଶିକ୍ଷାର ବିକଳ ଚିତ୍ର। ବାହାର ଚକାଚକ ହେଲେ କ'ଣ ହେବ, ଭିତରେ ଫମ୍ପା, ନାହାନ୍ତି ଆବଶ୍ୟକ ଶିକ୍ଷକ। କେଉଁଠି ଜଣେ ଶିକ୍ଷକ ବିଜ୍ଞାନ ସାଙ୍ଗକୁ ଇଂରାଜୀ ପଢ଼ାଉଛନ୍ତି, ତ ଆଉ କେଉଁଠି ହିନ୍ଦୀ ଶିକ୍ଷକ ଇତିହାସ ପଢ଼ାଉଛନ୍ତି, ଫଳରେ ଗୁଣାତ୍ମକ ଶିକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲାରୁ ସସ୍ମିତା ପୃଷ୍ଟି, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।